କବାଟ ପାଖ ବୁଲାଣି ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଯୁବକ ମୃତ, ଛାତ୍ରୀ ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କବାଟ ପାଖ ବୁଲାଣି ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଯୁବକ ମୃତ, ସାଇକେଲ ଆରୋହୀ ଛାତ୍ରୀ ଗୁରୁତର। ସୂଚନା ମୁତାବକ ମୟୂରଭଞ୍ଜ ଅଞ୍ଚଳର 28 ବର୍ଷୀୟ ଯୁବକ ଜ୍ୟୋତିରଞ୍ଜନ ମହାନ୍ତ ସଂସାଇଲ ନୂଆସାହିରେ ବନ୍ଧୁ ଘରେ ରହି ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ଜ୍ୟୋତିରଞ୍ଜନ ବାଇକ୍ ନେଇ ବ୍ୟକ୍ତିଗତ କାର୍ଯ୍ୟରେ ସୁକିନ୍ଦା ଯାଉଥିବା ବେଳେ କବାଟ ବୁଲାଣି ରାସ୍ତାରେ ବିପରୀତ ଦିଗରୁ ସାଇକେଲରେ କ୍ଲାସ୍ ସାରି ଆସୁଥିବା ପୁରସ୍ତମପୁର ଗ୍ରାମର ବାସିନ୍ଦା ଛାତ୍ରୀ ସୁଜାତା ମହାନ୍ତଙ୍କ ସହିତ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକମାନଙ୍କ ସହାୟତାରେ 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କର ମିଳିତ ଉଦ୍ୟମରେ ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବୁଧବାର ସକାଳ ସମୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ବାଇକ୍ ଆରୋହୀ ଯୁବକ ଜ୍ୟୋତିରଞ୍ଜନ ମହାନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଛାତ୍ରୀ ଜଣକ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ଅନ୍ୟତ୍ର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।